ଥାଉଛି ଯେତେବେଳେ ଏ ଯୋଉ ପାର୍ବଣ ଋତୁ ଆସୁଛି ସେତେବେଳେ ଭିଡ଼ଭାଡ଼କୁ ଆଶଙ୍କା କରିକି ସେମିତି କିଛି ସେ କହିଛନ୍ତି ଯେ ମାନେ ତେଣୁ ଭିଡ଼ଭାଡ଼ ଯେତେବେଳେ ହେବ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେଇପାରିବନି, ନ୍ୟାଚୁରାଲି ସଂକ୍ରମଣର ଆଶଙ୍କା ବେଶୀ ରହିବ, ତେଣୁ ଏତିକି ଜିନିଷ ପାଇଁକି ସେଇଟା କୁହାଯାଇଛି। କାରଣ ଆପଣ ଜାଣିଛନ୍ତି ଯେତେବେଳେ ଫେଷ୍ଟିଭ୍ ମୁଡ଼୍ରେ ଲୋକ ରହିବେ ଏଇ ସୋସିଆଲ ଡିଷ୍ଟାନ୍ସିଂଟା ପ୍ରାକ୍ଟିକାଲି ପସିବୁଲ୍ ହେବନି, କ୍ରାଉଡ଼ିଂ ହେବାର ଭୟ ଅଛି। ଯଦି କ୍ରାଉଡିଂ ହବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହବନି, ଆପଣମାନେ ଜାଣିଛନ୍ତି ସେ କଣ୍ଟାଜିଅସ୍ ଡିଜିଜ୍ ପରସ୍କୁ ସଂସ୍ପର୍ଶରେ ଆସିଲେ ହବ। ଯଦି ଆମେ ସେମିତିଆ ସ୍କୋପ୍ ଦେବା ସିଚୁଏସନ୍ ଯଦି ସେମିତି ହବ ସଂକ୍ରମଣ ବଢ଼ିପାରେ। ଆଜ୍ଞା, ଏଇଟା ତ ବାରମ୍ବାର କହୁଛୁ, କେତେ ଥର ଏଇଟା ରିପିଟ୍ କରିବୁ ଯେ ଯାହା ଯାହା କୋଭିଡ୍ ଆପ୍ରୋପ୍ରିଏଟ୍ ପ୍ରଥମରୁ ଥିଲା ବର୍ତ୍ତମାନ ବି ସେଇଆ ପ୍ରାୟତଃ ରହିଛି। ସାର୍, କେନ୍ଦ୍ର ସରକାର 34 ଜିଲ୍ଲା ଉପରେ ନଜର ରଖିଛନ୍ତି, ଖୋର୍ଦ୍ଧା ମଧ୍ୟ ଯାଉଛି ତା ଭିତରେ, ଯୋଉ କଥା କାଲି ମଧ୍ୟ ପ୍ରେସ୍ ମିଟ୍ରେ କହୁଥିଲେ। ନାଇଁ ନାଇଁ, ଏଇଟା ତ ମଝିରେ ମଝିରେ ଯୋଉ ଜିଲ୍ଲାରେ ଅପସର୍ଜ ହେଉଛି ସେସବୁ ଜିଲ୍ଲାକୁ ଫେର ପ୍ରାଧାନ୍ୟ ଦେବା ପାଇଁ କୁହାହେଇଛି, ବର୍ତ୍ତମାନ ଖୋର୍ଦ୍ଧା ପଡ଼ିଛି। ଖୋର୍ଦ୍ଧାରେ କେମିତି ସାର୍ ସଂକ୍ରମଣ କମିବ? ଲୋକମାନେ ସଚେତନ ହେଲେ।